ଏବଂ କିଛି ଘର ଅଛି, ପ୍ରତ୍ୟେକ ଦିନ କୌଣସି ସଦସ୍ୟର ଆଜି କାହାର ମୁଣ୍ଡ ବିନ୍ଧା, କାଲି କାହାର ଜ୍ୱର, କାଲି କାହାର ଥଣ୍ଡା, ଏମିତି ହଉଥିବ। ଗୋଟେ ସୁନ୍ଦର ପ୍ରତିକାର ଶୁଣନ୍ତୁ। ଯଦି ଏମିତି ହଉଥାଏ, ତେବେ ଭୋଜନ ଘରର, ଯୋଉ ଘରେ ଆପଣମାନେ ବସିକି ଖାଉଛନ୍ତି, ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ଯୋଡ଼ିଏ ମାଛ ଚିତ୍ର କରିଦିଅନ୍ତୁ, ନଚେତ୍ ଯୋଡ଼ିଏ ମାଛର ମୂର୍ତ୍ତି ଆଣିକି ରଖନ୍ତୁ, କିମ୍ବା ମାଛର ଚିତ୍ର ଥିବା କାଗଜ ଆଣିକି ଅଠାରେ ପେଷ୍ଟ କରିକି ମାରିଦିଅନ୍ତୁ ଯୋଡ଼ିଏ ମାଛ। ଦେଖିବେ, ଅଶାନ୍ତି ଦୂରେଇ ଯିବ ଏବଂ ଦେହ ପା ଖରାପ ହେଉଥିଲେ ସେଥିରୁ ନିଶ୍ଚିତ ଭାବରେ କିଛି ପରିମାଣରେ ତ୍ରାହି ମିଳିବ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ, ଘରେ ଶାନ୍ତି ଶୃଙ୍ଖଳା ରହିବ। ଏହା କରନ୍ତୁ ନା, ନିଶ୍ଚିତ ମଙ୍ଗଳ ହବ। ଶିବଲିଙ୍ଗ ଉପରେ ଆପଣ ବେଲପତ୍ର ଚଢ଼ଉଛନ୍ତି, ଯୋଉ ବେଲପତ୍ରଟି ଚଢ଼ଉଛନ୍ତି, ମନେ ରଖିବେ ବେଲପତ୍ରଟି ଯେମିତି ତାଜା ହେଇଥାଏ ଏବଂ କଟା ଫଟା କଣା ଯେମିତି ନ ହେଇଥାଏ। ବେଲପତ୍ର ତିନୋଟି ଯାକ ପତ୍ର ଯେମିତି ଅକ୍ଷୁଣ୍ଣ ଥାଏ। ଏବଂ ବେଲପତ୍ର ପଛର ଯୋଉ ଡେମ୍ଫ, ମୁଁ ଦେଖିଛି ବହୁତ ଲୋକ ବେଲପତ୍ର ଛିଡ଼ାନ୍ତି, ଡେମ୍ଫ ଲାଗିଥିବ, ନେଇକି ପଳାନ୍ତି। ନାଇଁ, ବେଲପତ୍ରର ଡେମ୍ଫଟାକୁ ପତ୍ର ପାଖରୁ ଏମିତି ଟିକିଏ ଛାଡ଼ି